ଟିକେ ପରିଚୟ ଦିଅନ୍ତୁ। ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍। ଏନ୍ପିଏସ୍ ସଂଘ। ସାର୍, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି? ବିଡ଼ମ୍ବନାର କଥା ଯେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠାଇଲେ ଏବଂ ଚୁକ୍ତିଭିତ୍ତିକ ପିରିୟଡ଼ ଗୁଡ଼ିକୁ ଇନକ୍ରିମେଣ୍ଟ ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ ଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେହି ଅନୁଯାୟୀ ଆଦେଶ ମଧ୍ୟ ବାହାରିଲା। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ଏବେ ଏବେ ଗତକାଲି ସାଧାରଣ ପ୍ରଶାସନ ବିଭାଗ ଗୋଟିଏ କିମ୍ଭୂତ କିମ୍ଭାକାର ଆଦେଶ ବାହାର କରିଛି ଯେ କାହା ପାଇଁ ଲାଗିବ, କାହା ପାଇଁ ଲାଗୁ ହେବ ନାହିଁ। ତେଣୁ ସେଥିପାଇଁ ସମଗ୍ର ଓଡ଼ିଶାର ଶିକ୍ଷକ, ବିଶେଷ କରି ହାଇସ୍କୁଲ ଶିକ୍ଷକଙ୍କ ଭିତରେ ଚରମ ଅସନ୍ତୋଷ ଦେଖାଦେଇଛି। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ବିଭିନ୍ନ ପଦାଧିକାରୀଙ୍କୁ ନିଷ୍ପତ୍ତିର ପୁନର୍ବିଚାର କରି ତୁରନ୍ତ 2004 କଣ୍ଟ୍ରାକ୍ଚୁଆଲ ନିୟମ ଲାଗୁ ହେବା ଦିନଠାରୁ ଯେଉଁମାନେ ଆର୍ଥିକ କ୍ଷତି ସହି ସହି, ଭୋଗି ଭୋଗି, ଯନ୍ତ୍ରଣା ସହି ସହି ଆଇଛନ୍ତି, ଆଜି ରାଜ୍ୟର ଆର୍ଥିକ ସମ୍ବଳ ଠିକ୍ ଥିଲାବେଳେ ସେମାନଙ୍କୁ ସେମାନଙ୍କର ପୁରୁଣା ପ୍ରାପ୍ୟରୁ ବଞ୍ଚିତ କରାଯାଉ। ଆମେ କେବେ ନଗଦ ଆର୍ଥିକ ସହାୟତା ଆଶା କରିନୁ, କିନ୍ତୁ ଇନକ୍ରିମେଣ୍ଟ ଦେବାରେ, ନ୍ୟାସନାଲ ଇନକ୍ରିମେଣ୍ଟ ଦେବାରେ। ଆପଣ ପରିଚୟ ଦିଅନ୍ତୁ। ପୂର୍ଣ୍ଣଚନ୍ଦ୍ର ରାୟ, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି। ସାର୍, ଗତ 15, ସରି, 17 ଅକ୍ଟୋବର 2022 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଛି ଯେ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ଉଠିଲା। ଏହାଦ୍ୱାରା କ'ଣ ହେଇଛି ନା, ଗୋଟେ ଅର୍ଡ଼ରକୁ ସେମାନେ ବେସ୍ କରିକି ବର୍ତ୍ତମାନ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ ହେଲା ଏବଂ ସେମାନେ ବର୍ତ୍ତମାନ ଅଧିକ ଦରମା ପାଇଲେ 2013 ପୂର୍ବରୁ ଯେଉଁ ଶିକ୍ଷକ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। 2004ରୁ 2013, 2014 ଫେବୃଆରୀ ପର୍ଯ୍ୟନ୍ତ ବି ଅଛି, ସେଇ ଅର୍ଡ଼ର ଭିତରେ ଯେଉଁମାନେ, ସେଇ ପିରିୟଡ଼ ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ବର୍ତ୍ତମାନ କମ୍ ଦରମା ପାଇବେ 2013 ପର ଶିକ୍ଷକମାନେ। ଏ ପ୍ରକାର ଅସଙ୍ଗତିକୁ ଶୀଘ୍ର ଦୂର ଦୂର କରିବା ନିମିତ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ ରିକ୍ୱେଷ୍ଟ ରଖୁଛୁ ଏବଂ ଆଶା କରିବୁ ସବୁ ବର୍ଗର ଯେତେ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ଜଣେଇଛୁ, ମେମୋରାଣ୍ଡମ୍ ଦେଇଛୁ, ବାରମ୍ବାର ଯାଇକି ଭେଟିଛୁ, କିନ୍ତୁ ମାସେ ଭିତରେ ଏହାର କିଛି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆସନ୍ତା ଏଇ 3 ଦିନ ବି ସମୟ ଅଛି, ସରକାର ଚାହିଁଲେ ବି ତାର ସମାଧାନ କରିପାରିବେ। କାରଣ ଏଇ ଅର୍ଡ଼ରଟା 14 ତାରିଖ ଇମ୍ପ୍ଲିମେଣ୍ଟ ହେଇଛି, ପବ୍ଲିକେସନ ହେଇଛି। ଏ 14 ତାରିଖ ଦିନ ଏ ଅର୍ଡ଼ର ଇମ୍ପ୍ଲିମେଣ୍ଟ ଯଦି ହେଇଗଲା, 2 ଦିନ ଭିତରେ ଇମ୍ପ୍ଲିମେଣ୍ଟ ହେଇଯିବ। ହେଇଗଲା ପରେ 14 ପଡ଼ା ଜୁନିୟର ଥିଲା, ସେ ତ ସିନିୟର ହେଇଗଲା, ସିନିୟର ଲୋକ ଜୁନିୟର ହେଇଗଲା। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ କଥା ଏବଂ ଏଥିରେ ଅସନ୍ତୋଷ ପ୍ରକାଶ ପାଉଛି। ଗୋଟେ ସ୍କୁଲରେ ଜୁନିୟର ସିନିୟର ଭିତରେ ଯେଉଁ ଭାଇଚାରା ଥିଲା, ସେ ସମ୍ପର୍କ ବି ଧୀରେ ଧୀରେ ଲୋପ ପାଇବ। ଆମେ ଯେଉଁ କହୁଛେ ଟିମ୍ ୱାର୍କ, 5 ଟିର ଗୋଟେ ସବୁଠାରୁ ବଡ଼ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଏସବୁ କେଉଁ ଟ୍ରାନ୍ସପାରେନ୍ସି ଆସିଲା? ତେଣୁ ଏହାକୁ ଶୀଘ୍ର ସୁଧାରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ ଜଣାଉଛୁ। ଯଦି ଏ କଥା ନ କରନ୍ତି, ଆସନ୍ତା 20 ତାରିଖ ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ଆନ୍ଦୋଳନ କରିବୁ। ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି, ଭୁବନେଶ୍ୱର ମାଟି ଛାଡ଼ିକି ଯିବାର ନାହିଁ। ଧନ୍ୟବାଦ। ଟିକେ ପରେ। କୁହନ୍ତୁ। ନମସ୍କାର ଶିକ୍ଷକ ବନ୍ଧୁମାନେ। 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଆସନ୍ତା 20 ତାରିଖ ବିରାଟ ସମାବେଶ ହେବାକୁ ଯାଉଛି। ପ୍ରତିବାଦ ସଭା ଆମେ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିବେଦନ ଜଣାଇବା ଏବଂ ଓଡ଼ିଶା ସରକାରଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ନିକଟରେ ଆମର ଏଇ ପ୍ରତିବାଦ ଜଣାଇବା ଯେ ଯେଉଁ ଅସଙ୍ଗତି ସେ ସୃଷ୍ଟି କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଡ଼ର ତିଆରି କରିଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ଭୁଲ ବାଟରେ ଏମାନେ ନେଇଛନ୍ତି। ଏହା ହିଁ ଆମେ ନିଶ୍ଚିତ ରୂପେ ଦୃଢ଼ତାର ସହିତ ଆମେ କହିବା। କାରଣ ମୁଖ୍ୟମନ୍ତ୍ରୀ କେବେ ଚାହାନ୍ତିନି ଯେ 2013 ପୂର୍ବରୁ ଯେଉଁ ଶିକ୍ଷକମାନେ ପାଇଛନ୍ତି, ସେମାନେ ଜୁନିୟର ହୁଅନ୍ତୁ, ସେମାନେ ଦରମାରେ ବି କମ୍ ପାଆନ୍ତୁ ଏବଂ 2013 ଜୁନିୟର ଶିକ୍ଷକ ଅଧିକ ଦରମା ପାଆନ୍ତୁ ଏବଂ ସିନିୟର ହୁଅନ୍ତୁ। ଏଇଟା ମାନସିକ ସ୍ତରରେ କୌଣସି ଉଚ୍ଚପଦସ୍ଥ ଅଫିସରଙ୍କ ପାଖରେ ଥାଇପାରେ, ତାହାକୁ ଆମ ପାଖରେ ପ୍ରତିଫଳନ କରିଛନ୍ତି। ତେଣୁ ଆ ବିରୁଦ୍ଧରେ ଆପଣମାନେ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣେଇବି, ସମସ୍ତଙ୍କୁ ନିବେଦନ ଜଣେଇବି, ସମସ୍ତେ ଜଣେ ଜଣେ ସୋଲଜର ହେଇକି ବାହାରନ୍ତୁ। ଆସନ୍ତା 20 ତାରିଖ ଏଇ ରାଜରାସ୍ତାର ରବିବାର ଦିନ ରାଜରାସ୍ତାରେ ଯେଉଁ ପିଏମ୍ଜିରୁ ଆମେ ଆନ୍ଦୋଳନ ଆରମ୍ଭ କରି 6 ବର୍ଷର ଚୁକ୍ତି ଅବଧି ପରେ ଯେଉଁ ରେଗୁଲାର ହେବା ପ୍ରୋସେସ୍ ତିଆରି କରିଛେ, ପଲିସି ତିଆରି କରିଛେ, ସେମିତି ଏକ ଦୁର୍ବାର ଆନ୍ଦୋଳନ ଦରକାର ହେଉଛି। ଏବଂ ଆମେ ସରକାରଙ୍କୁ ଚେତାଇ ଦେବା ଯେ ଏଇ 3 ଦିନ ଭିତରେ ଯଦି ସରକାର ନ କରନ୍ତି, ଆସନ୍ତା 23 ତାରିଖରେ ଯେଉଁ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି, SA 1 summative assessment, ତାକୁ ବି ଆମେ ବର୍ଜନ କରିବାକୁ ପଛେଇବୁନି। ପିଲାଙ୍କ ଉଦ୍ଦେଶ୍ୟରେ, ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ରବିବାର ଏହି ଆନ୍ଦୋଳନ ରହୁଛି। ସମସ୍ତେ ଜଣେ କେହି ଘରେ ରୁହନ୍ତୁନି। ମୁଁ ଭଉଣୀମାନଙ୍କୁ ନିବେଦନ ଜଣେଇବି, ଲେଡି ଟିଚରମାନଙ୍କୁ ସ୍ପେଶିଆଲ ନିବେଦନ ଜଣେଇବି, ଏଇ ଆନ୍ଦୋଳନରେ ସମସ୍ତେ ଆସନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ଏ ଅସଙ୍ଗତିକୁ ଯେତେ ପର୍ଯ୍ୟନ୍ତ ଦୂର ନ କରିଛେ, ଆମେ ସମସ୍ତେ ଏମିତି ଆନ୍ଦୋଳନରେ ରବିବାରରୁ ବସିବା ଯେତେ ପର୍ଯ୍ୟନ୍ତ ଏ ଅସଙ୍ଗତି ଦୂର ନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ମହୋଦୟ ଏବଂ ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ନ ହେଇଛି, ଆମର ସମାଧାନ ନ ହେଇଛି ସବୁ ପ୍ରୋବ୍ଲେମ୍, ସେତେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରୁଥିବା ଯେତେ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ନିବେଦନ ଜଣେଇବି, 20 ତାରିଖ ଭୁବନେଶ୍ୱର ଆସ। ସାରା ଓଡ଼ିଶାର ସମସ୍ତ ସରକାରୀ ହାଇସ୍କୁଲ ମାନଙ୍କରେ କାର୍ଯ୍ୟ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଭଉଣୀ ଏବଂ ଭାଇମାନଙ୍କୁ ଆମ ସଂଘର ହାର୍ଦ୍ଦିକ ଅଭିନନ୍ଦନ, ସଂଗ୍ରାମୀ ଅଭିନନ୍ଦନ। ଭୁବନେଶ୍ୱରରେ ଆଜି ସାମ୍ବାଦିକ ସମ୍ମିଳନୀ ଚାଲିଛି। ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଅସଙ୍ଗତି, ସେ ଅସଙ୍ଗତିକୁ ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ, ସମସ୍ତେ ଆପଣମାନେ ଜାଣିଛନ୍ତି, ତାକୁ ଦୂର କରାଯାଉ। ତାଙ୍କୁ ଆମେ 3 ଦିନର ଅଲ୍ଟିମେଟମ୍ ଦେଇଛୁ। ଆଜି ବୁଧବାର, ଆସନ୍ତାକାଲି ଗୁରୁ, ଶୁକ୍ର, ଶନି, 3 ଦିନ ଭିତରେ ଆମ ଦାବି ପୂରଣ ହେଉନାହିଁ ତ ରବିବାର ଦିନ ଭୁବନେଶ୍ୱର ଚାଲ। ସମ୍ମାନର ଲଢ଼େଇ, ପେଟ ପାଟଣାର ଲଢ଼େଇ, ଶିକ୍ଷକ ଜାତିର ଲଢ଼େଇ ଏବଂ ଇଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏଇଭଳିଆ ମାନସିକତା ନେଇ ଘର ଦ୍ୱାର, ଶିକ୍ଷକତା ଚାକିରି, ବିଦ୍ୟାଳୟ ସବୁକୁ ତ୍ୟାଗ କରି ଛାଡ଼ି ଭୁବନେଶ୍ୱରରେ ଏକାଠି ହେବା ଯେ ଦିନ ପର୍ଯ୍ୟନ୍ତ ଆମର ଏ ନ୍ୟାଯ୍ୟ ଦାବି ହାସଲ ନ ହୋଇଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ବହୁ ସଂଖ୍ୟାରେ ଯୋଗ ଦେବେ। ଆପଣମାନଙ୍କର ବହୁ ସଂଖ୍ୟାରେ ଯୋଗଦାନ ହିଁ ଆପଣମାନଙ୍କୁ ସଫଳତା ଆଣିଦେବ। ଏକଥା ଯେମିତି ଭୁଲି ନ ଯାଆନ୍ତି ମୋର ପ୍ରିୟ ଶିକ୍ଷକ, ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ। ଧନ୍ୟବାଦ।